ଆରେ ପୋଷ୍ଟମ୍ୟାନ କାକା, ଆଜି କାହାର ଚିଠି ଆଣିଛ କି? ତମର ବାଙ୍ଗଲୋରରେ ଥିବା ପିଉସୀଙ୍କର। ଜଲ୍ଦି ଯା, ଜେଜେମାଙ୍କୁ ଡାକିକି ଆଣ। ଜେଜେମା, ଜେଜେମା, ପୋଷ୍ଟମ୍ୟାନ କାକା ଆସିଛନ୍ତି। ସବାନା ପିଉସୀଙ୍କ ଚିଠି ଆଣିଛନ୍ତି। ସବାନାର ଚିଠି ଆସିଛି? ମୁଁ ବହୁତ ଦିନ ହେଲା ଏଥିପାଇଁ ଜଗିଥିଲି। ପୋଷ୍ଟମ୍ୟାନ କାକା, ବାଙ୍ଗାଲୋରରୁ ଆମ ଗାଁ ଯାଏ ଏତେ ବାଟ ଏଇ ଚିଠି କେମିତି ଆସେ? ବାଙ୍ଗଲୋରରୁ ତମ ପିଉସୀ ନାନୀ ଚିଠି ଲେଖି ଗୋଟେ ଲଫାପାରେ ଭର୍ତ୍ତି କରିଥିବେ। ସେ ଲଫାପା ପରେ ଷ୍ଟାମ୍ପ ଲାଗିଥିବ, ଯାହାକୁ ଓଡ଼ିଆରେ ଡାକ ଟିକଟ ବୋଲି କୁହାଯାଏ। ଏହାପରେ ଚିଠିକି ଗୋଟେ ଡାକ ବାକ୍ସରେ ପକାଯାଏ। କହିଲ, ସେଇ ଡାକ ବାକ୍ସକୁ ଇଂରାଜୀରେ କଣ କହନ୍ତି? Post box. ଠିକ କହିଲ। ସେଇ ଡାକ ବାକ୍ସରୁ ଗୋଟେ ପୋଷ୍ଟମ୍ୟାନ ଯାଇ ସବୁ ଚିଠି ବାହାର କରି ଆଣେ। ଏହାପରେ ସବୁ ଚିଠିକୁ ଠିକଣା ଅନୁସାରେ ସଜେଇକି ରଖାଯାଏ। ଏଇ ଚିଠି ସବୁକୁ ଥଳିରେ ଭରାଯାଏ। ତାପରେ ରେଳଗାଡ଼ି ମାଧ୍ୟମରେ ଭିନ୍ନ ଭିନ୍ନ ସହରକୁ ପଠେଇ ଦିଆଯାଏ। ଯେତେବେଳେ ଚିଠି ବାଙ୍ଗଲୋରରୁ ଆମ ଗାଁ ପୋଷ୍ଟ ଅଫିସରେ ଆସି ପହଞ୍ଚିଲା, ସେତେବେଳେ ମୋତେ ଦିଆଗଲା ଓ ମୁଁ ନେଇ ଆସିଲି ତମ ଘରକୁ। ବାପରେ, ଚିଠି ସେଠୁ ଏଠିକି ପହଞ୍ଚିବା ଭିତରେ ଏତେ ସାରା କାମ ହେଇଯାଏ! ତମେ କାହାକୁ କେବେ ଚିଠି ଲେଖିନ କି, ନସୀମା? ନା, ମତେ ଯେବେ ପିଇସି ନାନୀଙ୍କ ସହ କଥା ହେବାକୁ ଇଚ୍ଛା ହୁଏ, ମୁଁ ଗଳିରେ ଥିବା ଦୋକାନକୁ ଯାଇ ତାଙ୍କୁ ଫୋନ କରିନିଏ। ଫୋନ କେତେ ଜଲ୍ଦି ହୋଇଯାଏ। ଚିଠି ପାଇଁ ତ ଅପେକ୍ଷା କରିବାକୁ ପଡେ, କେଜାଣି କେବେ ଆସିବ। ଠିକ୍ କହିଲ ନସୀମା। କଥାବାର୍ତ୍ତା କରିବା ପାଇଁ ଫୋନ୍ ଏକ ଆଧୁନିକ ସାଧନ। ବର୍ତ୍ତମାନ ବିଜ୍ଞାନ ଏତେ ଉନ୍ନତ ହେଇଗଲାଣି ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ ନିଜର ଗୋଟେ ଫୋନ୍ ନିହାତି ଅଛି, ଯେଉଁଥିରେ ସେ ଫୋନ୍ କରିପାରୁଛି, ମେସେଜ କରିପାରୁଛି ଅଥବା ଇଣ୍ଟରନେଟ୍ ଜରିଆରେ ଇମେଲ୍ ବି କରିପାରୁଛି। ଦୁନିଆ ଯେମିତି ତା ହାତ ମୁଠାରେ ଆସିଯାଇଛି। କିନ୍ତୁ ଚିଠିର ବି ଗୋଟିଏ ନିଜର ଅଲଗା ଦୁନିଆ ରହିଛି। ହଁ ନସୀମା, ଯେବେ ଆମେ ଛୋଟ ଥିଲୁ, ସେ ସମୟରେ ଦୂର ଗାଁ କି ସହର ଚାଲି ଯାଇଥିବା ଲୋକଙ୍କ ସହିତ କଥା ହେବା ପାଇଁ ଆଉ କିଛି ଜରିଆ ନଥିଲା। ସମସ୍ତେ ଭାରି ଆତୁରତାର ସହ ପୋଷ୍ଟମ୍ୟାନ୍ ଆସିବା ବାଟକୁ ଚାହିଁ ବସୁଥିଲେ। ଚିଠିର ଲଫାପା ଭିତରେ ଲୁଚି ରହୁଥିଲା ସବୁ ଭଲ ମନ୍ଦ ସମାଚାର। ବହୁତ ଲୋକଙ୍କୁ ଲେଖାପଢ଼ା ବି ଆସୁନଥିଲା। ସେମାନେ ଡାକବାଲା ଠାରୁ ନିଜର ଚିଠି ଲେଖାଉଥିଲେ ଆଉ ପଢ଼ାଉଥିଲେ ମଧ୍ୟ। ହଁ ନସୀମା, ତମେ ଜାଣିଛ, ଭାରତର ଡାକ ନେଟୱାର୍କ ବିଶ୍ୱର ସବୁଠୁ ବଡ଼ ଡାକ ନେଟୱାର୍କ। ଆଚ୍ଛା? ହଁ, ଟେଲିଫୋନ ଆଉ ଇଣ୍ଟରନେଟ ଦୁନିଆରେ ଆଜି ବି ଭାରତରେ 1.5 ଲକ୍ଷ ପୋଷ୍ଟ ଅଫିସ ରହିଛି, ଯାହା ଏଇ ସବୁ ଚିଠିକୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚଉଛି। ଭାରତରେ ଯେକୌଣସି କୋଣ ହଉ ବା କେତେ ଦୂର ହଉ, ଚିଠି ସବୁ ଜାଗାକୁ ପହଞ୍ଚା ଯାଉଛି। ଉପହାର, ପଇସା ସବୁ ଏଠୁ ସେଠିକି ପହଞ୍ଚା ଯାଉଛି। ଜେଜେମା, ମୁଁ ବି ଗୋଟେ ଚିଠି ଲେଖିବି କି? ମୁଁ ମୋ ପ୍ରଥମ ଚିଠି ଅବୁଙ୍କ ପାଖକୁ ଲେଖିବାକୁ ଚାହୁଁଛି। ସେ ଆହୁରି ଗୋଟେ ମାସ ଦିଲ୍ଲୀରେ ରହିବେ। ମୋ ଚିଠି ପାଇ ତାଙ୍କୁ ଭଲ ଲାଗିବ। ହଁ ନସୀମା, ଏହା ତୁ ନିଶ୍ଚିତ ଭାବେ କରିବା ଉଚିତ। କିନ୍ତୁ ଚିଠି ଲେଖିବା ଆଗରୁ ମତେ କହ କି ଆଜି ତୁ ପୋଷ୍ଟମ୍ୟାନ୍ କାକାଙ୍କଠୁ କ'ଣ କ'ଣ ଜାଣିଲୁ? ମୁଁ ଜାଣିଲି ଚିଠି କେମିତି ଲେଖା ହୁଏ ଆଉ କେମିତି ଲେଖିବା ବାଲାଙ୍କ ଠାରୁ ପଢ଼ିବା ବାଲାଙ୍କ ଯାଏ ପହଞ୍ଚେ। ଆଜି ଆମେ ସମସ୍ତେ ଆଧୁନିକ ସଞ୍ଚାର ମାଧ୍ୟମର ବ୍ୟବହାର କରୁଛେ, ଯାହାକି ଲୋକଙ୍କ ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରାଇ ପାରୁଛେ। କିନ୍ତୁ ତା ହେଲେ ମଧ୍ୟ ଭାରତର ଡାକ ନେଟୱାର୍କ ବିଶ୍ୱର ସବୁଠାରୁ ବଡ଼, ଯାହା ଅଧୀନରେ 1.5 ଲକ୍ଷ ପୋଷ୍ଟ ଅଫିସ କାମ କରେ। ଏବେ ମୁଁ ଚାଲିଲି ଅବୁଙ୍କୁ ଚିଠି ଲେଖିବାକୁ। ତାପରେ ମୁଁ ତାଙ୍କୁ ଫୋନ୍ କରିକି କହିବି କି ମୋ ଚିଠିର ଅପେକ୍ଷାରେ ଥିବେ।